ତା'ପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକର୍ଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ ବୁଝି ହେଉଛି ତାପରେ ଖରେ କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ କ'ଣ କରିଥିଲେ ନା ଉତ୍ତର କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କ'ଣ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ ଅଠରଶହ ଚଉରାନବେ ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ହେଲା କି ତେବେ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା ନା ଅଠରଶହ ଚଉରାନବେ ମସିହାରେ ବୁଝି ହେଉଛି ତାପରେ କ'ଣ ଦେଇଛି ନା ସେତାଙ୍କ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଅପିନିୟନ୍ ନାମକୁ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ ବୁଝିଲା ତେବେ ଇଣ୍ଡିଆନ୍ ଅପିନିୟନ୍ ଯେଉଁ ନ୍ୟୁଜ୍ ପେପର୍ ସେଟା କାହା ମା ବିରୋଧରେ କରାହୋଇଥିଲା ନା ଶେତାଙ୍ଗମାନଙ୍କର ବିରୋଧରେ ବୁଝିଗଲା କି ତାପରେ ଦେଖିବା ଗୋରେ କ'ଣ ଦେଇଛି ନା ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ ବୁଝିଯାଉଛି ଉତ୍ତର କ'ଣ ଦେଉଛି ନା ଦକ୍ଷିଣ ଆଫ୍ରିକାରେ ଶେତାଙ୍ଗମାନଙ୍କ ଅତ୍ୟାଚାର ବିରୋଧରେ ହୋଇଥିବା ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ ହେଲା କି ଏହା ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ଥିଲା

ହେଲା କି ଏହା ହେଉଛି କ'ଣ ନା ତିନିକାଠିଆ ବ୍ୟବସ୍ଥା ତାପରେ ଦେଖିବା ନେକ୍ସଟ କ୍ୱଶ୍ଚନ୍ର କ'ଣ ଅଛି ନା ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖିଆ ଦେଇଥିଲେ ବୁଝିହେଉଛି ତାପରେ କ'ଣ ଅଛି ନେକ୍ସଟ କୋଶ୍ଚିନ୍ ରେ ନା କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ କାହାର ନା ଉତ୍ତର ରହୁଛି କ'ଣ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ ବୁଝି ହେଲା ତାପରେ ଦେଇଛି କ'ଣ ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗ ଥିଲେ କିଏ ଥିଲେ ତାର ଉତ୍ତର କ'ଣ ଦେଇଛି ନା ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାନ୍ ଜାକି ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ ବୁଝି ହେଉଛି ତାପରେ ନେକ୍ସଟ କୋଶ୍ଚିନ୍ ରେ କ'ଣ ଅଛି ନା ପ୍ଲେଗ୍ ବୋନସ୍ କ'ଣ ପ୍ଲେଗ୍ ବୋନସ୍ ହେଉଛି କ'ଣ ଉତ୍ତରରେ କ'ଣ ଦେଇଛି ନା ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ

ନା କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୌସାଚିକ ପ୍ରଭୃତିକୁ ଗ୍ରହଣ କରିବା ପାପ ଏହା କିଏ କହିଥିଲେ ଏଇଟା ହେଉଛି ଗାନ୍ଧିଜୀ କହିଥିଲେ ବୁଝି ହେଉଛି ତାର ଉତ୍ତର ହେଉଛି କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୌସାଚିକ ପ୍ରଭୃତି ଗ୍ରହଣ କରିବା ପାଇଁ ହଁ ସରି କରିବା ପାପ ବୋଲି ଏହା ଗାନ୍ଧିଜୀ କହିଥିଲେ ବୁଝି ହେଲା ତାପରେ ତାପରେ ନେକ୍ସଟ କ୍ୱଶ୍ଚନ କ'ଣ ଅଛି জালিওয়ানা বাঘ হত্যাকাণ্ড পরে গান্ধীজি কেউ উপাধি ত্যাগ করে উপাধি সে ত্যাগ করে দিয়ে মানে ছাড়দি লে কাইজর ই হিন্দু হল কি জালিওান ওলা বাগ হত্যাকাণ্ড পরে গান্ধীজি কাইজর ই হিন্দু উপাধি ত্যাগ করে বুঝিওছি তাপরে পিলা মানে চারি নম্বর কোশ্চিন না প্রত্যেক পাই । দিয়ে যাই চারিটি বিকল্প ঠিক উত্তরটি পাচ্ তার ক্রমিক নম্বর সহ লেখ প্রথম কণ দিয়েছি ନା ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜିକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟ କରିଥିଲେ ହେଲା କି ୟେସ୍ ଅପସନ୍ ଦେଇଛି ଏଇ ଚାରିଟା ଅପସନ୍ ଦେଖିପାରୁଥିବ ପିଲାମାନେ ତ ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବ ହେଲା କି ନେକ୍ସଟ କ୍ୱଶ୍ଚିନ୍ ବି ସେମିତି ଦେଇଛି କ'ଣ ନା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଉଣେଇଶହ ସତର ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ यार ठीक आन्सर अच्छी कमेंट मध्यम जनइब है हाला